ନମସ୍କାର। ଆସନ୍ତୁ, ଆଜି ଆମେ ଆମ ରାଜ୍ୟ ଓଡ଼ିଶାର 30ଟି ଜିଲ୍ଲାର ନାମକୁ କିପରି ଭଲ ଭାବରେ ମନେ ରଖାଯାଇପାରିବ, ତାହା ଜାଣିବା। ବେଳେବେଳେ ଛୋଟ ପିଲାମାନେ କ'ଣ, ବଡ଼ ଲୋକମାନେ ମଧ୍ୟ ଏହି ଜିଲ୍ଲା ଗୁଡ଼ିକର ନାମ ଠିକ୍ ଭାବରେ କହିପାରିନଥାନ୍ତି। ତେଣୁ ଆମେ ଏହି 30ଟି ଜିଲ୍ଲାର ନାମକୁ କିପରି କୁହାଯାଇପାରିବ ଭଲ ଭାବରେ, ତାହାର ଗୋଟିଏ ଭିଡ଼ିଓ ଦେଖିବା। ହଁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ତେବେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲିବେ ନାହିଁ। ଓଡ଼ିଆ ବର୍ଣ୍ଣମାଳା ଅନୁସାରେ 30ଟି ଜିଲ୍ଲାର ନାମ: ଅରେ ଅନୁଗୁଳ ଏବଂ ତାପରେ କରେ ଅଛି ଛଅଟି ଜିଲ୍ଲାର ନାମ, ଯାହା ହେଲା କେନ୍ଦ୍ରାପଡ଼ା, କଟକ, କେନ୍ଦୁଝର, କୋରାପୁଟ, କନ୍ଧମାଳ ଏବଂ କଳାହାଣ୍ଡି। କ ପରେ ଖରେ ଆଉ ଗୋଟିଏ ଜିଲ୍ଲାର ନାମ ଅଛି, ଯାହା ହେଲା ଖୋର୍ଦ୍ଧା। କ, ଖ, ଗରେ ମଧ୍ୟ ଆଉ ଦୁଇଟି ଜିଲ୍ଲାର ନାମ ଅଛି, ଯାହା ହେଲା ଗଞ୍ଜାମ ଏବଂ ଗଜପତି। ଗ, ଘ, ଙ, ଚ, ଛ ବର୍ଗେଜରେ ଆଉ ଗୋଟିଏ ଜିଲ୍ଲାର ନାମ ଅଛି, ଯାହା ହେଲା ଜଗତସିଂହପୁର। ଜ ବର୍ଗେଜ ପରେ ଝରେ ମଧ୍ୟ ଆଉ ଗୋଟିଏ ଜିଲ୍ଲାର ନାମ ଅଛି, ଯାହା ହେଲା ଝାରସୁଗୁଡ଼ା। ବର୍ଗେଜ ଝ, ଞ, ଟ, ଠ, ଡ, ଢରେ ମଧ୍ୟ ଆଉ ଗୋଟିଏ ଜିଲ୍ଲାର ନାମ ଅଛି, ଯାହା ହେଲା ଢେଙ୍କାନାଳ। ଡ, ଢ ମୂର୍ଦ୍ଧନ୍ୟ ତ, ଥ, ଦରେ ମଧ୍ୟ ଆଉ ଗୋଟିଏ ଜିଲ୍ଲାର ନାମ ଅଛି, ଯାହା ହେଲା ଦେବଗଡ଼। ଦ, ଧ ଦନ୍ତେନରେ ଆଉ ଗୋଟିଏ ଜିଲ୍ଲାର ନାମ ଅଛି। ଦନ୍ତେନରେ ତିନୋଟି ଜିଲ୍ଲାର ନାମ ଅଛି, ଯାହା ହେଲା ନବରଙ୍ଗପୁର, ନୟାଗଡ଼ ଏବଂ ନୂଆପଡ଼ା। ଦନ୍ତେନ ପରେ ପରେ ଗୋଟିଏ ଜିଲ୍ଲା ଅଛି, ଯାହାକୁ ଆମେ ଶ୍ରୀକ୍ଷେତ୍ର ବା ଜଗନ୍ନାଥ ଧାମ ନାମରେ ଜାଣିଥାଉ, ତାହା ହେଲା ପୁରୀ। ପ ପରେ ଫ ରେ ନାହିଁ, କିନ୍ତୁ ବରେ ଆଉ ଚାରୋଟି ଜିଲ୍ଲାର ନାମ ଅଛି, ଯାହା ହେଲା ବୌଦ୍ଧ, ବରଗଡ଼, ବଲାଙ୍ଗୀର ଏବଂ ବାଲେଶ୍ୱର। ମୋ ଜିଲ୍ଲାର ନାମ ହେଲା ବାଲେଶ୍ୱର। ବ ପରେ ଭରେ ମଧ୍ୟ ଆଉ ଗୋଟିଏ ଜିଲ୍ଲାର ନାମ ଅଛି, ଯାହା ହେଲା ଭଦ୍ରକ। ବ, ଭ, ମରେ ମଧ୍ୟ ଆଉ ଦୁଇଟି ଜିଲ୍ଲାର ନାମ ଅଛି, ଯାହା ହେଲା ମାଲକାନଗିରି ଏବଂ ମୟୂରଭଞ୍ଜ। ମ ପରେ ଅନ୍ତସ୍ଥ ଜରେ ମଧ୍ୟ ଗୋଟିଏ ଜିଲ୍ଲାର ନାମ ଅଛି, ଯାହା ହେଲା ଯାଜପୁର। ଆମେ ତାକୁ ବିରଜା କ୍ଷେତ୍ର ନାମରେ ମଧ୍ୟ ଜାଣିଥାଉ। ଅନ୍ତସ୍ଥ ଜ ପରେ ରରେ ମଧ୍ୟ ଆଉ ଗୋଟିଏ ଜିଲ୍ଲାର ନାମ ଅଛି, ଯେଉଁଠାରେ ମୁଁ ବର୍ତ୍ତମାନ ଅବସ୍ଥାନ କରୁଛି, ଯାହା ହେଲା ରାୟଗଡ଼ା। ର ପରେ ଆଉ ଦନ୍ତେଶ୍ୱର ଯାଇ ଆଉ ଚାରୋଟି ତିନୋଟି ଜିଲ୍ଲାର ନାମ ଅଛି, ଯାହା ହେଲା ସମ୍ବଲପୁର, ସୋନପୁର ଏବଂ ସୁନ୍ଦରଗଡ଼। ହେଲା, ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ସେତେବେଳେ ମାତ୍ର ଛଅଟି ଜିଲ୍ଲା ଥିଲା ଆମ ଓଡ଼ିଶାର। ତତ୍ପରେ 1950 ମସିହାରେ ଏହାର ସଂଖ୍ୟା ବୃଦ୍ଧି ପାଇ 13ଟି ଜିଲ୍ଲାରେ ପରିଣତ ହେଲା। ପୁନଶ୍ଚ ଏହାର ସଂଖ୍ୟା 1990ରେ ବୃଦ୍ଧି ପାଇ 30ଟି ଜିଲ୍ଲା ହୋଇ ଏବେ ପର୍ଯ୍ୟନ୍ତ ରହିଆସିଛି। Bye bye. ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ନିଶ୍ଚୟ କରିବେ।